ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ରାମ ଏବଂ ନିଶା ମିଶି ନନ୍ଦୁର ଅନ୍ତିମ ସଂସ୍କାର କରିବାକୁ ଚାଲିଯିବେ। ହେଲେ ଅନ୍ତିମ ସଂସ୍କାର କରିବା ବଦଳରେ ପୁଣି ଥରେ ନନ୍ଦୁକୁ ଘରକୁ ନେଇ ଆସିଛେ। ଏବେ ନନ୍ଦୁର ସ୍ଥାନ ହେଲା ନିଶା ଶୋଇଆ ଖଟ ତଳେ। ପୁରା ଆଶ୍ଚର୍ଯ୍ୟ ହୋଇଯିବ ଦର୍ଶକ ବନ୍ଧୁ। ରାମ ଏବଂ ଚିକି ତ ପ୍ଲାନ୍ କରୁଛନ୍ତି ସତ, ହେଲେ ନିଶା କିଛି ନ ଜାଣିକି ବି ଏମାନଙ୍କର ପ୍ଲାନ୍କୁ ମଞ୍ଜୁର କରିଦେଉଛି। କାହିଁକି ନା ଆଜି ଯେତେବେଳେ ରାମ ଏବଂ ନିଶା ମିଶି ନନ୍ଦୁର ଅନ୍ତିମ ସଂସ୍କାର କରିବାକୁ ଚାଲିଯିବେ, ସେତେବେଳେ ସେଠି ପହଞ୍ଚୁ ପହଞ୍ଚୁ ନିଶା ନନ୍ଦୁର ଡେଡ୍ ବଡି ଦେଖିବାକୁ ଚାଲିଯିବ। ରାମ ଯେତେ ମନା କଲେ ବି ନିଶା ଆଉ ଅଟକିବନି, କାହିଁକି ନା ନିଶା ଚାହୁଁଛି ଯେମିତି ହେଲେ ନନ୍ଦୁର ଡେଡ୍ ବଡି ଏବଂ ତାର ଅନ୍ତିମ ସଂସ୍କାର ହେବା ଦରକାର। ନିଶା ଗଲା ପରେ ରାମ ନନ୍ଦୁକୁ ଗାଡ଼ିରୁ ବାହାର କରି ଛିଡ଼ା କରେବ ଏବଂ ଭୂତ ଭୂତ ବୋଲି ରାମ ନିଶା ପାଖକୁ ଦୌଡ଼ିକି ପଳେଇବ। ତାପରେ ନିଶା ଭୟରେ ଦୌଡ଼ି ଆସି ପୁଣି ଥରେ ଗାଡ଼ି ଭିତରେ ପଶିଯିବ। ଦର୍ଶକବନ୍ଧୁ, ତାପରେ ପୁଣି ଥରେ କିରୋସିନ ରଖିବା ବାହାନାରେ ରାମ ନନ୍ଦୁକୁ ଗାଡ଼ି ଡିକିରେ ପଶେଇଦେବ। ଏମିତି କରି ପୁଣି ଥରେ ନନ୍ଦୁ ଭୂତକୁ ଘରକୁ ନେଇ ଆସିବେ। ତାହେଲେ ଦର୍ଶକବନ୍ଧୁ, ଏବେ ଜେଜମା ସୁସ୍ଥ ହୋଇ ଘରକୁ ଫେରି ଆସିଲେ ହୁଏତ ନନ୍ଦୁକୁ ଚିକି ଗେଟ୍ରେ ଦେଖିବାକୁ ପାଇଯିବେ। ନହେଲେ ନନ୍ଦୁ ଏମିତି ଭୂତ ହୋଇ ନିଶାକୁ ଡରି ଡରି ମାଧବୀକୁ ବି ଡରେଇପାରେ, କାହିଁକି ନା ମାଧବୀକୁ ଭୂତକୁ ଭାରି ଡର। ତ ଆପଣମାନେ କ'ଣ ଭାବୁଛନ୍ତି ସାଙ୍ଗମାନେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବନ୍ଧୁଗଣ, ଆଉ ଏପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।